ଦେଖନ୍ତୁ ତେଲ ପଇଲା, ତେଲ ପଡ଼ିବ, ତେଲ ପଇଲା, ତେଲ ପଇଲା, ତାପରେ ସୋରିଷ ପଇଲା, କଞ୍ଚା ଲଙ୍କା ପିଆଜ ଟିକେ ଭାଜିଦେବା, ଭାଜିଦେବା, ପିଆଜ ଭାଜିଦେବା, ତାପରେ ହେଠି ଦେଖନ୍ତୁ ପଣସ ମଞ୍ଜି ହେବ, ପଣସ ମଞ୍ଜି ପଡ଼ିବ, ପଣସ ମଞ୍ଜି ପଣସ ମଞ୍ଜି ଟିକେ ଆଇଲା, ପୋଟଳ ଆଇଲା, ବାରିର ଦେଶୀ ପୋଟଳ ପଡ଼ିବ, ଦେଶୀ ପୋଟଳ ଦେଖନ୍ତୁ ପଡ଼ିବ, ଦେଶୀ ପୋଟଳ ପଡ଼ିବ, ଦେଶୀ ପୋଟଳ ପଡ଼ିଗଲା, ଦେଶୀ ପୋଟଳ ପଡ଼ିଲା ନା, ଘାଣ୍ଟି ଦେବା ଟିକେ, ତାକୁ ଦେଶୀ ପୋଟଳ ପଇଲା ନା, ଘାଣ୍ଟି ଦେବା ଟିକେ, ହଳଦୀ ଗୁଣ୍ଡ ଟିକେ ପକାଇଦେବା, ହଳଦୀ ଗୁଣ୍ଡ ପକାଇଦେଲେ, ହଳଦୀ ଗୁଣ୍ଡ ପଡ଼ିଗଲା, ତାପରେ ଦେଖନ୍ତୁ ଲୁଣ ଦେଖନ୍ତୁ ଲୁଣ ପକାଇଦେବା ଟିକେ, ଲୁଣ ହେଇଗଲା, ପାଣି ଦେଇଦେବା, ତାକୁ ସନ୍ତୁଳା କରିବା, ସନ୍ତୁଳାକୁ କରାହେବା, ପଣସ ମଞ୍ଜି ପୋଟଳ, ଦେଶୀ ପୋଟଳ ଇଏ ସନ୍ତୁଳା ହେବ, ଏ ଦେଖନ୍ତୁ ସନ୍ତୁଳା ବସିଲା, ଏ ସନ୍ତୁଳା ବଇଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଜୟ ଜଗନ୍ନାଥ।